ତମେ କହିବ କହୁଛ ଯୋଉ ଟଙ୍କା ମାର୍କେଟରେ ଜିନିଷ ରେଟ୍ ଜାଣି ନାହିଁ ତା ହାତରେ ମୁଁ ଭଉଣୀ ଦେବ ରେଡି ରୋଲ ନିକଟ ଦେଖୁନୁ ଆଗରୁ ଶୋଇଥିଲି ବଢିଆ ରୋଲ ବାପା ମିଠା ଖାଉନ ସେମିତି ଥୁଆ ହେଇଛି ତମେ ଠିକ କହିଛ କୁହ ଏ ମିଠା କଥାରେ ଗୋଟେ କବିତା ମନେ ପଡ଼ିଲା ଜୀବନକୁ ଘିଅ ବା ଭରସା ଆଚ୍ଛା ତମର କେବେ କଥା କହିନ ଦେଖୁଛ ୟାକୁ କୁହନ୍ତି ପିଲା ନା ଆଉ କେତେ ବୁଦ୍ଧି ଦେଖୁଛ ୟାକୁ କୁହନ୍ତି ପିଲା ନା ଆଉ କେତେ ବୁଦ୍ଧି ଦେଖୁଛ ଇଏ ସବୁ ଦୁର୍ବୁଦ୍ଧି ତା କଥାରୁ କଣ ପାଇବ ମୋ ଯା ବାପା ଯା ଆଗକୁ ବୁଲେଇକି ବାଲି ବାଲିକି ନେଇକି ଆସ ଭାଇଙ୍କର ଡବଲ ଡ୍ୟୁଟି ପଡୁଛି ତ